ଧ୍ୱଂସାଭିମୁଖୀ ରେବଣା ସଂରକ୍ଷିତ ଜଙ୍ଗଲ, ଗଛ କାଟି ଜଙ୍ଗଲ ସଫା କରିଛନ୍ତି ଜବରଦଖଲକାରୀ। ବେଧଡ଼ କଟା ହେଉଛି ଜଙ୍ଗଲ, ନିଦା ବିଷ୍ଣୁ ବନ ବିଭାଗ। ଜବରଦଖଲକାରୀଙ୍କ କବ୍ଜାରେ କେନ୍ଦୁଝର ଜିଲ୍ଲା ଦେଓଗା ରେଞ୍ଜ ଅଧୀନସ୍ଥ ରେବଣା ସଂରକ୍ଷିତ ଜଙ୍ଗଲ। ଶଗଡ଼ପଟା ବିଟ୍ ନିକଟସ୍ଥ ରେବଣା ସଂରକ୍ଷିତ ଜଙ୍ଗଲରୁ ପାଖାପାଖି 1000ରୁ ଅଧିକ ଗଛ କଟାଯାଇଥିବା ଦେଖିବାକୁ ମିଳୁଛି। ସଂରକ୍ଷିତ ଜଙ୍ଗଲର ଗଛ କାଟି କ୍ଷେତ ଚାଷ ଜମି କରିବାରେ ଜବରଦଖଲକାରୀ ବ୍ୟସ୍ତ ରହିଥିବା ଅଭିଯୋଗ ହୋଇଛି, ଫଳରେ ଦିନକୁ ଦିନ ରେବଣା ସଂରକ୍ଷିତ ଜଙ୍ଗଲ ଧ୍ୱଂସାଭିମୁଖୀ ହୋଇପଡ଼ିଛି। ଜନସାଧାରଣ ବୃକ୍ଷ ନଷ୍ଟ କରୁଛନ୍ତି, ସେଥିପାଇଁ ମୁଖ୍ୟତଃ ଫରେଷ୍ଟ ଡିପାର୍ଟମେଣ୍ଟ ଦାଗ ଏବଂ ସମସ୍ତ ଜନସାଧାରଣ ତଥା ଫରେଷ୍ଟ କର୍ମଚାରୀମାନେ ଯଦି ନିଜକୁ ଠିକ୍ ଭାବରେ ନିଜ କର୍ତ୍ତବ୍ୟ ପାଳନ କରିବେ ତାହେଲେ ଜଙ୍ଗଲ କେବେ କ୍ଷତି ହେବ ନାହିଁ। ଜଙ୍ଗଲ ଯଦି କ୍ଷତି ହୁଏ ଜନସାଧାରଣ ଉପରେ ପ୍ରଭାବ ପଡ଼ିବ, ବର୍ଷା ହେବ ନାହିଁ, ଦୁନିଆ ପ୍ରକାର ଅସୁବିଧା ସୃଷ୍ଟି ହେବ। ତେଣୁ ଫରେଷ୍ଟ ବିଭାଗ DF ମହାଶୟ ତଥା ତାଙ୍କର ସମସ୍ତ କର୍ମଚାରୀ ନିର୍ଦ୍ଦେଶ ଦିଅନ୍ତୁ, ଯେମିତି ଜଙ୍ଗଲକୁ ସଠିକ୍ ଭାବରେ ସେମାନେ ତାଙ୍କ କର୍ମଚାରୀମାନେ ଜଗିବେ କିମ୍ବା ଦାୟିତ୍ୱ ନେବେ, ଯାହାଫଳରେ ଜଙ୍ଗଲ ନଷ୍ଟ ହେବ ନାହିଁ କିମ୍ବା ଜଙ୍ଗଲ ମାଫିଆମାନେ ଜଙ୍ଗଲକୁ କାଟିବା ପାଇଁ ସାହସ କରିବେ। ଯାହାଫଳରେ ବନ ବିଭାଗର ଦାୟିତ୍ୱ ରହିବା କଥା, ଆଉ ଆମର ତ ହରିଚନ୍ଦନପୁରରେ ବନପାଳ ବି ନାହାନ୍ତି, ଆଉ ରେବଣାପାଳ ସ୍ଥଳରେ ଅଛନ୍ତି କି କହିବି, ଭଗାମୁଣ୍ଡରେ ବି ନାହାନ୍ତି। ଯଦି ଆମକୁ ବନପାଳ ନ ଦିଆଯାଏ ତାହେଲେ ଆମର ଯେଉଁ ଆପଣ କହୁଛନ୍ତି ଯେ ଜଙ୍ଗଲ ବିଭାଗର ଗଛ ସବୁ କାଟି ନେଉଛନ୍ତି, ପ୍ରକୃତ ଷ୍ଟାଫ୍ ଯଦି ଠିକ୍ ଭାବରେ ଏହାକୁ ପରିଦର୍ଶନ ନ କରିବେ କିମ୍ବା ନ ଜଗିବେ ତାହେଲେ ସମ୍ପୂର୍ଣ୍ଣ ଜଙ୍ଗଲଟି ନଷ୍ଟ ହୋଇଯିବ। କିଛିଦିନ ପୂର୍ବରୁ ଇଣ୍ଡିଆ ସାହି ନିକଟରେ ଥିବା ଖେସରା ଜଙ୍ଗଲରୁ ଜଣେ ଠିକାଦାର ବେଆଇନ ମାଟି ଉତ୍ତୋଳନ ସହିତ ଗଛ ନଷ୍ଟ କରିଥିବା ଅଭିଯୋଗ ରହିଥିଲା। ବନ ବିଭାଗ ସେ ନେଇ ନୀରବ ରହିଥିବା ଅଭିଯୋଗ ହୋଇଥିଲା। ଅନେକ ସମୟରେ ଭଗାମୁଣ୍ଡା ଅଧୀନସ୍ଥ 28 ସଂରକ୍ଷିତ ଜଙ୍ଗଲ ଓ ରେବଣା ସଂରକ୍ଷିତ ଜଙ୍ଗଲରେ ବେଧଡ଼କ ଗଛ କଟା ହେଉଥିବା ନଜିର ରହିଛି। ଏ ସମ୍ପର୍କରେ ବନ ବିଭାଗର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ଗଣମାଧ୍ୟମ ଆଗରେ କେହି ମୁହଁ ଖୋଲୁ ନାହାନ୍ତି। ସଚେତନତା ଯଦି ସୃଷ୍ଟି କରାଯିବ ସେଥିରେ ସରକାରୀ ଦଳ ବିରୋଧୀ ଦଳ ଉଭୟ ପକ୍ଷ ବସିବେ, ଗାଁର ମୁଖ୍ୟ ଲୋକ ବସିବେ, ଯେଉଁମାନେ ବୁନିଆଦୀ ପ୍ରଜା, ଯେ ଗାଁର ପୁରୁଣା ପ୍ରଜା ଯେଉଁମାନେ, ସେମାନଙ୍କୁ ବସିକି ଯଦି ଆଲୋଚନା କରାଯାଏ ତାହେଲେ ଜଙ୍ଗଲ ରକ୍ଷା କରାଯାଇପାରେ। ଆନନ୍ଦପୁର ଡିଭିଜନ ହେଲା ପରେ କୋଟିଆଟେ ବହୁତ ଅଧିକ ବହୁତ ସଂଖ୍ୟାରେ ବଢ଼ିଗଲା। କେଉଁଝର ଡିଭିଜନ ଥିଲା, କିଛି ଚେକ୍ ଥିଲା, ଆଜ୍ଞା ଭୟ ଦିଏଥିଲା, ଯେପରି ଆନନ୍ଦପୁର ଡିଭିଜନ ୱାଇଲ୍ଡ ଲାଇଫ୍ ଡିଭିଜନ ହେଇଗଲାଣି। ମୁଁ ରହିବି ସେଇଠି ବାଇଟ୍ ଦେଇଦେବେ, କିଛି ପ୍ରୋବ୍ଲେମ୍ ନା, ବାଇଟ୍ ଦବା ଦରକାର ନାହିଁ, ମୁଁ ବାଇଟ୍ ଦେଇପାରିବି, ମୋତେ ପରମିଶନ ନାହିଁ ବାଇଟ୍ ଦବା ପାଇଁ। ପରମିଶନ ଆଜ୍ଞା କାହାଠୁ ଆପଣଙ୍କର ଦରକାର? ପରିବେଶ ସନ୍ତୁଳନ ପାଇଁ ବୃକ୍ଷରୋପଣ ହିଁ ଏକମାତ୍ର ଉପାୟ। ଦେଶ ତଥା ରାଜ୍ୟରେ କେନ୍ଦ୍ର ଓ ରାଜ୍ୟ ସରକାର ମା ପାଇଁ ଗଛଟିଏ ଭଳି ମହତ କାମ ଆରମ୍ଭ କରିଛନ୍ତି। ତୁରନ୍ତ ବନ ବିଭାଗ ପକ୍ଷରୁ କେନ୍ଦୁଝର ଜିଲ୍ଲା ଦେଓଗା ରେଞ୍ଜରେ ହେଉଥିବା ଗଛ କଟାକୁ ରୋକିବା ଜରୁରୀ ହୋଇପଡ଼ିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ଉଦୟନାଥ ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।